ହାଏ ଫ୍ରେଣ୍ଡସ୍, ମୁଁ ସୋନା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନା ଟ୍ୟୁଟୋରିଆଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟର ହିଷ୍ଟ୍ରି ଅନର୍ସର କୋର୍ 1ର ୟୁନିଟ୍ 1 ଆଲୋଚନା କରିବା, ଯାହାକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଜିର ବିଷୟ ହେଉଅଛି ଭାରତ ଇତିହାସ ପୁନର୍ଗଠନ। ତ ଫ୍ରେଣ୍ଡସ୍, ଏହାର ଆମେ 20ଟି 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ହିଷ୍ଟ୍ରି ଅନର୍ସର କ୍ଲାସ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପ୍ରଥମ ପ୍ରଶ୍ନ ରହିଅଛି, ହିଗେଲ ଡେସ୍ ଦେଶର ଦାର୍ଶନିକ? ଆନ୍ସର୍ ହେଇଯିବ ହିଗେଲ ଜର୍ମାନୀ ଦେଶର ଦାର୍ଶନିକ। ତାପରେ ପ୍ରଶ୍ନ ଦେଖନ୍ତୁ, ଡେସ୍ ଖ୍ରୀଷ୍ଟରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠିତ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 1784 ଖ୍ରୀଷ୍ଟାବ୍ଦରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠିତ ହୋଇଥିଲା। ଇତିହାସ ହେଉଛି ଡେସ୍? ଇତିହାସ ହେଉଛି ଅତୀତର ଘଟଣା। ତାପରେ ପ୍ରଶ୍ନ, ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ଡେସ୍ କୁହାଯାଏ? ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ତାପରେ ପ୍ରଶ୍ନ, ଅର୍ଥଶାସ୍ତ୍ର ଡେସ୍ ବିଷୟରେ ବର୍ଣ୍ଣିତ? ଅର୍ଥଶାସ୍ତ୍ର ରାଜ୍ୟ ଶାସନ ବିଷୟରେ ବର୍ଣ୍ଣିତ। ତାପରେ କ୍ୱେଶ୍ଚନ୍ ହୁଅନ୍ତୁ, ପ୍ରୟାଗ ପ୍ରଶସ୍ତ ରଚୟିତା ଡେସ୍ ଅଟନ୍ତି? ଏହାର ଆନ୍ସର୍ ହେଇଯିବ ପ୍ରୟାଗ ପ୍ରଶସ୍ତ ରଚୟିତା ହରିସେନ ଅଟନ୍ତି। ତାପରେ ଦେଖନ୍ତୁ, ଇତିହାସ ଗ୍ରୀକ୍ ଶବ୍ଦ ଡେସ୍ରୁ ଆନିତ? ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆନିତ। ତାପରେ ଦେଖନ୍ତୁ, ଇତିହାସର ଜନକ ଡେସ୍? ଏହାର ଆନ୍ସର୍ ହେଇଯିବ ଇତିହାସର ଜନକ ହେରୋଡୋଟସ୍। ହେରୋଡୋଟସ୍ ଇତିହାସର ଜନକ। ତାପରେ ପ୍ରଶ୍ନ ଦେଖନ୍ତୁ, ପୃଥ୍ୱୀରାଜ ରାସୋର ରଚୟିତା ଡେସ୍? ଏହାର ଆନ୍ସର୍ ହେଇଯିବ ଚାନ୍ଦ ବାରତାଇ। ପୃଥ୍ୱୀରାଜ ରାସୋର ରଚୟିତା ଚାନ୍ଦ ବାରତାଇ। ତାପରେ ପ୍ରଶ୍ନ, ହର୍ଷଚରିତ ପୁସ୍ତକ ରଚୟିତା ଡେସ୍ ଅଟନ୍ତି? ଏହାର ଆନ୍ସର୍ ହେଇଯିବ ବାଣଭଟ୍ଟ। ହର୍ଷଚରିତ ପୁସ୍ତକ ରଚୟିତା ବାଣଭଟ୍ଟ ଅଟନ୍ତି। ତାପରେ ଦେଖନ୍ତୁ, ହୁଏନ୍ସା ପରେ ସପ୍ତମ ଶତାବ୍ଦୀରେ ଡେସ୍ ଭାରତ ଭ୍ରମଣରେ ଆସିଥିଲେ? ଆନ୍ସର୍ ଇତିସି। ହୁଏନ୍ସାଙ୍କ ପରେ ସପ୍ତମ ଶତାବ୍ଦୀରେ ଇତିସି ଭାରତ ଭ୍ରମଣରେ ଆସିଥିଲେ। ତାପରେ ପ୍ରଶ୍ନ ଦେଖନ୍ତୁ ଏଠି, ମଗଧ ରାଜଧାନୀ ଡେସ୍ ଥିଲା? ଆନ୍ସର୍ ହେଇଯିବ ରାଜଗୃହ ବା ଗିରିବ୍ରଜ। ମଗଧ ରାଜଧାନୀ ରାଜଗୃହ ବା ଗିରିବ୍ରଜ। ତାପରେ ପ୍ରଶ୍ନ ଦେଖନ୍ତୁ, ଭଜି ଡେସ୍ଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଏକ ରାଷ୍ଟ୍ରସଂଘ? ଆନ୍ସର୍ ହେଇଯିବ 8ଟି। ଭଜି 8ଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଏକ ରାଷ୍ଟ୍ରସଂଘ। ତାପରେ ପ୍ରଶ୍ନ ଦେଖନ୍ତୁ, ମଲ୍ଲର ଦୁଇଟି ରାଜଧାନୀର ନାମ ଡେସ୍ ଓ ଡେସ୍ ଥିଲା? ଏହା ଆନ୍ସର୍ ହେବ କୁଶୀନଗର ଓ ପାବା। ମଲ୍ଲର ଦୁଇଟି ରାଜଧାନୀର ନାମ କୁଶୀନଗର ଓ ପାବା ଥିଲା। ତାପରେ, ଡେସ୍ ଓ ଡେସ୍ ବୁଦ୍ଧଙ୍କ ଜୀବନୀ ସହ ଜଡ଼ିତ? ପାବା ଓ କୁଶୀନଗର। ଏହାର ଆନ୍ସର୍ ହେଇଯିବ ପାବା ଓ କୁଶୀନଗର ବୁଦ୍ଧଙ୍କ ଜୀବନୀ ସହ ଜଡ଼ିତ। ତାପରେ ପ୍ରଶ୍ନ, ଚେଦି ବା ଚେତିୟର ରାଜଧାନୀ ଡେସ୍ ଥିଲା? ଏହାର ଆନ୍ସର୍ ହେଇଯିବ ଶୁକ୍ତିମତୀ। ଚେଦି ବା ଚେତିୟର ରାଜଧାନୀ ଶୁକ୍ତିମତୀ ଥିଲା। ତାପରେ ଦେଖନ୍ତୁ, ବତ୍ସର ରାଜା ଡେସ୍ଙ୍କ ସମସାମୟିକ ଥିଲେ? ଆନ୍ସର୍ ବୁଦ୍ଧଦେବ। ବତ୍ସ ରାଜା ବୁଦ୍ଧଦେବଙ୍କ ସମସାମୟିକ ଥିଲେ। ଡେସ୍ରେ କୁରୁ ରାଜା ଇସୁକାରଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଆନ୍ସର୍ ହେଇଯିବ ଉତ୍ତରାଧ୍ୟୟନ ସୂତ୍ରରେ। ଉତ୍ତରାଧ୍ୟୟନ ସୂତ୍ରରେ କୁରୁ ରାଜା ଇସୁକାରଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ତାପରେ ପ୍ରଶ୍ନ, ଡେସ୍ ଥିଲେ ପାଞ୍ଚାଳର ସମ୍ରାଟ? ଆନ୍ସର୍ ବ୍ରହ୍ମଦତ୍ତ। ବ୍ରହ୍ମଦତ୍ତ ଥିଲେ ପାଞ୍ଚାଳର ସମ୍ରାଟ। ତାପରେ ଦେଖନ୍ତୁ, କାନ୍ୟକୁବୁଜ ଡେସ୍ ଠାରେ ଅବସ୍ଥିତ? ଏହାର ଆନ୍ସର୍ ହେଇଯିବ ପାଞ୍ଚାଳରେ। କାନ୍ୟକୁବୁଜ ପାଞ୍ଚାଳରେ ଅବସ୍ଥିତ। ତାପରେ ପ୍ରଶ୍ନ, ସୁରସେନର ରାଜଧାନୀ ନାମ ଡେସ୍ ଥିଲା? ଆନ୍ସର୍ ହେଇଯିବ ମଥୁରା। ସୁରସେନର ରାଜଧାନୀ ନାମ ମଥୁରା ଥିଲା। ତାପରେ ପ୍ରଶ୍ନ ଦେଖନ୍ତୁ, ଡେସ୍ ଥିଲେ ଅବନ୍ତୀର ଶକ୍ତିଶାଳୀ ଶାସକ? ଆନ୍ସର୍ ହେଇଯିବ ଚନ୍ଦ୍ରପ୍ରଦ୍ୟୋତ। ଚନ୍ଦ୍ରପ୍ରଦ୍ୟୋତ ଥିଲେ ଅବନ୍ତୀର ଶକ୍ତିଶାଳୀ ଶାସକ। ତାପରେ ପ୍ରଶ୍ନ ଦେଖନ୍ତୁ, ଡେସ୍ ଓ ଡେସ୍ ଜିଲ୍ଲାକୁ ନେଇ ଗାନ୍ଧାର ଗଠିତ? ଆନ୍ସର୍ ହେଇଯିବ ପେଶାୱର ଓ ରାୱଲପିଣ୍ଡ। ପେଶାୱର ଓ ରାୱଲପିଣ୍ଡ ଜିଲ୍ଲାକୁ ନେଇ ଗାନ୍ଧାର ଗଠିତ। ତାପରେ ପ୍ରଶ୍ନ, ଡେସ୍ ପ୍ରଧାନ ଶିକ୍ଷା କେନ୍ଦ୍ର ଥିଲା? ଆନ୍ସର୍ ହେଇଯିବ ତକ୍ଷଶିଳାରେ ପ୍ରଧାନ ଶିକ୍ଷା କେନ୍ଦ୍ର ଥିଲା। ତାପରେ ପ୍ରଶ୍ନ, ଡେସ୍ ରାଜଧାନୀ ଥିଲା ରାଜପୁର। କମ୍ବୋଜର ରାଜଧାନୀ ଥିଲା ରାଜପୁର। ତ ଫ୍ରେଣ୍ଡସ୍, ଏହା ଥିଲା ଆମର କୋର୍ 1 ପେପରର ଫାର୍ଷ୍ଟ ସେମିଷ୍ଟାର ପାଇଁ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଆପଣମାନେ ଏହାକୁ ନୋଟ୍ କରି ଲେଖିଦେଇପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ଏଭଳି ହିଷ୍ଟ୍ରି ଅନର୍ସର କ୍ଲାସ୍ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନଙ୍କ ହିଷ୍ଟ୍ରି ଅନର୍ସ ଥିବ ସେମାନେ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଏହାକୁ ଲାଇକ୍ କରିଦେବେ।